ଦାଦନ ଖଟି ଘରକୁ ଦାନା ଦେଉଥିଲା ଝିଅ। ଦୁଇ ପରିଣତ ବୟସର ବୁଢ଼ା ବାପା ମାଙ୍କର ମେରୁଦଣ୍ଡ ପାଲଟିଥିଲା। ସେହି ରୋଜଗାରିଆ ଝିଅର ଦୁର୍ଘଟଣାଜନିତ ଦୁର୍ଦ୍ଦଶା ଦେଖି କୋଉ ବାପା ମାର ଦେହ ସହିବ କହିଲେ? ସେଥିପାଇଁ ଆଖିରୁ ଅମାନିଆ ଲୁହଗୁଡ଼ା ଝରି ଚାଲିଛି। ଜୀବନ ପାଇଁ ଏପରି ଦୟନୀୟତା ଓ କାରୁଣ୍ୟ ଚିତ୍ର ସବୁ କଠୋର ହୃଦୟକୁ ତରଳାଇ ଦେବ। ଏ ପରିବାରକୁ ଏମିତି ଦୁଃଖ ମାଡ଼ି ଆସିଛି ଯେ କେବଳ ଭାଗ୍ୟକୁ ଆଦରି କାନ୍ଦିବା ଛଡ଼ା ଆଉ କିଛି ଚାରା ନାହିଁ। ଧାମନଗର ବ୍ଲକ ଭଟ୍ଟସାହି ପଞ୍ଚାୟତ ଫଳପୁର ଗ୍ରାମର ଅଲେଖ ଜେନାଙ୍କ 24 ବର୍ଷୀୟ ଝିଅ କୁନିରାଣୀ ଜେନା ତାମିଲନାଡୁର କାଞ୍ଚିପୁରମ୍ ଜିଲ୍ଲାରେ ଏକ ଘରୋଇ କମ୍ପାନୀରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। କୁନିରାଣୀ ଯାହା ରୋଜଗାର କରନ୍ତି, ସେଥିରେ ତାଙ୍କ ବୁଢ଼ା ବାପା ମା ଓ ନିଜେ ଦୁଃଖ କଷ୍ଟରେ ଚଳନ୍ତି। ଦିନେ କୁନିରାଣୀ ନିକଟ ବଜାରକୁ ପରିବା ପାଇଁ ଯାଇଥିବା ବେଳେ ହଠାତ୍ ଏକ ଅଜଣା ଗାଡ଼ି ଧକ୍କା ଦେଲା। ଗୁରୁତର ଆହତ ହୋଇ କୁନିରାଣୀ ଚିଙ୍ଗଲପଟୁ ସରକାରୀ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କୁନିରାଣୀଙ୍କ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ଛାତି ଓ ପେଟରେ ଗଭୀର ଆଘାତ ଲାଗିଥିଲା, ଯାହାଫଳରେ ଉତ୍ତମ ଚିକିତ୍ସା ଅଭାବରୁ ମେଡିକାଲ ବେଡ୍ରେ 1 ମାସ 2 ଦିନ ସମ୍ପୂର୍ଣ୍ଣ ବିଶ୍ରାମ ନେଲେ। ଏ ଖବର ପାଇବା ପରେ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଏନେଇ ଓଡ଼ିଶା ରିପୋର୍ଟରରେ ଖବର ବାଜିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଶ୍ରମ ବିଭାଗ ମନ୍ତ୍ରୀ ଭଦ୍ରକ ଜିଲ୍ଲାପାଳଙ୍କୁ ତୁରନ୍ତ ଘଟଣାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଭଦ୍ରକ ଜିଲ୍ଲାପାଳ ଓ ଭଦ୍ରକ ସିଡିଏମ୍ଓ ଘଟଣାକୁ ଗୁରୁତର ସହ ନେଇ କୁନିରାଣୀକୁ ସେଠାରେ ଅପରେସନ କରାଇବା ସହ ଭଦ୍ରକ ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଏକ ଆମ୍ବୁଲାନ୍ସ ଯାଇ କୁନିରାଣୀଙ୍କୁ ସେଠାରୁ ନିଜ ଭିଟାମାଟିକୁ ଆଣିବାରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଇଥିଲେ, ଯାହାଫଳରେ କୁନିରାଣୀ ସୁରକ୍ଷିତରେ ଘରକୁ ଫେରିଲେ। ଘରକୁ ଫେରିବା ପରେ ଝିଅର ଦୁର୍ଦ୍ଦଶା ଦେଖି ବାପା ମାଙ୍କ ଆଖିରୁ ଲୁହଧାର ଶୁଖୁନି। ଜିଲ୍ଲାପାଳ, ସରକାର, ସେମାନଙ୍କୁ ମୋର କୋଟି କୋଟି ଅନୁରୋଧ, ସେମାନେ ଗାଡ଼ି ପଠାଇ, ସରକାର ଗାଡ଼ି ପଠାଇ ସେମାନେ ମୋ ପାଖରେ ଆଣି, ଦାଦନ ଖଟୁଥିଲା ଝିଅ, 13 ଜଣ ପରିବାର ଆଜ୍ଞା ତାପରେ ନିର୍ଭର କରନ୍ତି, ସେମାନେ ମାଟି ସାଙ୍ଗରେ ସମାନ ହେଇଗଲା। ମୋର ଅନୁରୋଧ ମୋର ଓଡ଼ିଶାବାସୀ, ଓଡ଼ିଶା ସରକାରକୁ, କେମିତି ଝିଅ ଭଲ ହେବ ଆଜ୍ଞା। ଦାଦାଙ୍କୁ ଆଉ ତା ଜୀବନ ତ ମାଟି ସାଥିରେ ମାଟି ସମାନ ହେଇଗଲା। କେମିତି ଝିଅ ମୋର ବଞ୍ଚିବ, ମୋର ଏତିକି ଓଡ଼ିଶା ସରକାରକୁ। ଘରକୁ ମୋର ଫେରିଛି, ଝିଅ ମୋର ପାଖକୁ ଆସିଛି, ମୁଁ ଆନନ୍ଦିତ ଟିକେ। କେତେ ଖୁସି ଅଛି ତ ଆଉ ଝିଅ ତ 2 ମାସେ 2 ଦିନ ପରେ ଫେରିଲା। ଆଉ ଝିଅ ରୋଜଗାର କରୁଥିଲା, ତାକୁ ନିର୍ଭର ଆମେ କରୁଥିଲୁ, ଆଉ ଏବେ ସେ ଭଳିଆର ତ ନାହିଁ। ଆଉ ଝିଅ କେମିତି ଭଲ ହବ, ଆଉ ସରକାରୀକି ମୁଁ ଏତିକି ଅନୁରୋଧ କରୁଛି, ଯେଉଁ ରକମ ଝିଅ ଚାଲୁଥିଲା, ବୁଲୁଥିଲା, ଖୁସିରେ ଥିଲା, ସେଇଭଳିଆ ଖୁସିରେ ଟିକେ ତାକୁ ଚେଷ୍ଟା କର ରଖିବା ପାଇଁ। କୁନିରାଣୀ ଘରକୁ ଫେରିଛନ୍ତି ସତ, ହେଲେ ଅପରେସନ ପରେ କଥା କହିପାରୁନାହାନ୍ତି କି ଚାଲିପାରୁନାହାନ୍ତି। ବିଛଣାରେ ପଡ଼ି ପଡ଼ି ଦିନ କଟୁଛି। ଯେଉଁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର, କେମିତି ଝିଅ ଠିକ୍ ହେବ ସେ ଚିନ୍ତା ଘାରିଛି। ଏପଟେ ପରିବାର ଲୋକଙ୍କୁ ଭଦ୍ରକ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ତରଫରୁ ପ୍ରତିଶ୍ରୁତି ମଧ୍ୟ ମିଳିଛି ଖୁବ୍ ଶୀଘ୍ର ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ପାଇଁ। ଏ ଘଟଣାରେ କିନ୍ତୁ ପ୍ରଶାସନ ପାଇଁ ଦୂତ ସାଜି କୁନିରାଣୀକୁ ଯିଏ ସୁରକ୍ଷିତରେ ଘରକୁ ପହଞ୍ଚାଇ ପାରିଥିଲେ, ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମଧ୍ୟ ପ୍ରଶଂସା କରାଯାଇଛି। ସିଡିଏମ୍ଓଙ୍କ ନିର୍ଦ୍ଦେଶ କ୍ରମେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ 5 ଦିନ ରାତ୍ରି ଅନିଦ୍ରା ହୋଇ କୁନିରାଣୀକୁ ଆଣି ତାଙ୍କ ଘରେ ଛାଡ଼ିଥିବାରୁ ପ୍ରଶଂସାର ପାତ୍ର ପାଲଟିଛନ୍ତି। ମୁଁ ତ ଆବେଦନ କରିଥିଲି ଆମର ଜିଲ୍ଲାପାଳ, କଲେକ୍ଟର ଅଫିସରଙ୍କ ପାଖରେ ମୁଁ ଆବେଦନ କରିଥିଲି କେମିତି ମୋ ଭଉଣୀ ଓଡ଼ିଶା ଆସିକି ପହଞ୍ଚିବ। ତ ମୋ ଆବେଦନ କଲେକ୍ଟର ସାର୍ ଶୁଣିଛନ୍ତି। କଲେକ୍ଟର ସାର୍ CDM ଅନୁସାରେ ସେ ଆମ୍ବୁଲାନ୍ସ ପଠାଇ ସେଠୁ ଆଣିଛନ୍ତି। ମୋର ଧନ୍ୟବାଦ ଦେବି କଲେକ୍ଟର ସାର୍ଙ୍କୁ, ଧନ୍ୟବାଦ ଦେବି ମୋ ରାଜ୍ୟ ସରକାରଙ୍କୁ, ଧନ୍ୟବାଦ ଦେବି ମୋ CDM ସାର୍ଙ୍କୁ, ଧନ୍ୟବାଦ ଦେବି ମୋର ଧାମନଗର ମିଡ଼ିଆ ବନ୍ଧୁମାନଙ୍କୁ, ଧନ୍ୟବାଦ ଦେବି ମୋର ସୂର୍ଯ୍ୟବଂଶୀ ସାର୍ଙ୍କୁ। ଏମାନଙ୍କ ପାଇଁ ମୋ ଭଉଣୀ ଆଜି ଆସିକି ଓଡ଼ିଶାରେ ପହଞ୍ଚି ପାରିଛି। CDM ସାର୍ଙ୍କ ମାଧ୍ୟମରେ ଯାଇଥିଲୁ ଆମେ। ଆମ ଓଡ଼ିଶାରୁ ଦାଦନ ଖଟିବା ପାଇଁ ଯେଉଁ ଭଉଣୀ ଜଣକ ଥିଲେ, ଏଠି ଆକ୍ସିଡେଣ୍ଟ ହୋଇକି ପଡ଼ିଥିଲେ। ସରକାରକୁ ସାହାଯ୍ୟ ମାଗିବାରୁ ସରକାର ସାହାଯ୍ୟ କଲା, ଯେହେତୁ ଆମକୁ ପଠେଇଲା, ଗଭର୍ଣ୍ଣମେଣ୍ଟ ତରଫରୁ ଗାଡ଼ି ପଠାଗଲା, CDM sir ପଠେଇଲେ, ଯାଇକି ଆମେ ନେଇକି ଆସିଲୁ। କେଉଁଠୁ ନେଇକି ଆସିଲେ, କେତେ ଦିନ ଲାଗିଲା? ଗଲାବେଳେ ଲାଗିଥିଲା ଆମକୁ 30 ଘଣ୍ଟା। ତାମିଲନାଡ଼ୁ ଯାଇଥିଲୁ, ଓଡ଼ିଶାରୁ ତାମିଲନାଡ଼ୁ। ସେଠୁ ନେଇକି ଆସିଲା ପରେ ଏଠି ଲାଗିଲା 36 ଘଣ୍ଟା, କାରଣ ପେସେଣ୍ଟ ଥିଲା ବୋଲି ଆମେ ଗାଡ଼ି ସ୍ଲୋ ଚଲେଇକି ଆଇଲୁ। କୁନିରାଣୀଙ୍କ ଉପରେ ନିଜର ବୁଢ଼ା ବାପା ମା ସମ୍ପୂର୍ଣ୍ଣ ନିର୍ଭର କରନ୍ତି। ଏପରି ସ୍ଥଳେ ଝିଅ କିପରି ସମ୍ପୂର୍ଣ୍ଣ ସୁସ୍ଥ ହେବ ଆଉ ବୁଢ଼ା ବାପା ମାଙ୍କ ମୁହଁରେ ଦୁଇ ମୁଠା ଦାନା ଦେବ, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ପରିବାର ପକ୍ଷରୁ ନିବେଦନ କରାଯାଇଛି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।